ଲୋଭ ଆମ ଜୀବନରୁ କେତେ କିଛି ଛଡ଼ାଇ ନେଇପାରେ ତାହାର ଆମେ କେବେ ଅନୁମାନ କରିପାରିବା ନାହିଁ। ଆସନ୍ତୁ ଏକ ଶିକ୍ଷଣୀୟ କାହାଣୀ ଶୁଣିବା। ଏକ ରାଜ୍ୟରେ ସୁରେଶ ନାମକ ଏକ ଯୁବକ ରହୁଥିଲା। ପିଲାବେଳୁ ତା'ର ପିତାମାତା ଚାଲି ଯାଇଥିଲେ। ସେ ଅନେକ କଷ୍ଟ ସହି ଏକାକୀ ଜୀବନ ବଞ୍ଚୁଥିଲା। 25-26 ବର୍ଷ ବୟସରେ ସେ ଗାଁର ଏକ ଦୋକାନଦାର ପାଖରେ କାମ କରୁଥିଲା। ସେ ଖୁବ୍ ସରଳ, ସତ୍ୟବାଦୀ ଓ ପରିଶ୍ରମୀ ଥିଲା। ଦିନେ କାମ ସାରି ଘରକୁ ଫେରୁଥିବା ବେଳେ ସେ ଗାଁର ବରଗଛ ତଳେ ଏକ ବୁଢ଼ା ଲୋକଙ୍କୁ ବସିଥିବାର ଦେଖିଲା। ସେ ବୁଢ଼ା ଲୋକଙ୍କ ପାଖରେ 3ଟି ବସ୍ତା ଥିଲା। ବୁଢ଼ା ଲୋକଟି ଖୁବ୍ କ୍ଳାନ୍ତ ଜଣାପଡ଼ୁଥିଲେ। ସେ ଯାଇ ପଚାରିଲା, ଆପଣ କେଉଁଠିକୁ ଯିବେ ମଉସା? ଏଇ 3ଟି ବସ୍ତା ସାମଗ୍ରୀ କିପରି ନେବେ? ଏ ତ ବହୁତ ଭାରି ଜଣାପଡ଼ୁଛି। ବୁଢ଼ା ଲୋକଟି କହିଲେ, ମୁଁ ଦୂରକୁ ଯିବି। ବସ୍ତାଗୁଡ଼ିକ ଖୁବ୍ ଓଜନ ହେଇଛି। ଅଳ୍ପ ବିଶ୍ରାମ କରୁଛି, ତାପରେ ଚାଲିଯିବି। ସୁରେଶ ମନକୁ ଦୟା ଆସିଲା। ସେ କହିଲା, ମୁଁ ଆପଣଙ୍କୁ ସାହାଯ୍ୟ କରିଦେଉଛି। ମୁଁ ଗୋଟିଏ ବସ୍ତା କାନ୍ଧରେ କାନ୍ଧଉଛି, ଆପଣ ଆଉ 2ଟି ବସ୍ତା ଧରି ମୋ ପଛେ ପଛେ ଆସନ୍ତୁ। ଆମେ ସାଙ୍ଗ ହୋଇକି ଯିବା। ଏହା ଶୁଣି ବୁଢ଼ାଙ୍କ ମନରେ ଟିକେ ବଳ ଆସିଲା। ସେ କହିଲେ, ହଉ ପୁଅ, ତମେ ବହୁତ ଭଲ, ଚାଲ। ତୁମେ ଯେହେତୁ ମୋତେ ସାହାଯ୍ୟ କରୁଛ, ମୁଁ ତୁମକୁ 3ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ସୁରେଶ ନମ୍ର ଭାବେ କହିଲା, ନା ନା, ମୋର କିଛି ଦରକାର ନାହିଁ, ମୁଁ କେବଳ ସାହାଯ୍ୟ କରିବାକୁ ଚାହେଁ। ଦୁହେଁ ଚାଲିଲେ। କିଛି ବାଟ ଗଲା ପରେ ସୁରେଶ କହିଲା, ମଉସା, ଏ ବସ୍ତାଟି ବହୁତ ଓଜନ ହେଇଛି। ବସ୍ତାରେ କ'ଣ ଅଛି? ବୁଢ଼ା ଲୋକଟି କହିଲେ, ଏ ବସ୍ତାରେ ତମ୍ବାର ମୁଦ୍ରା ସବୁ ଅଛି। ଏହା ଶୁଣି ସୁରେଶଟି ମନରେ ଆଶ୍ଚର୍ଯ୍ୟ ହୋଇଗଲା। ଏତେ ତମ୍ବା ମୁଦ୍ରା? ସେ ପୁଣି ଚାଲିଲେ। କିଛି ବାଟ ଗଲା ପରେ ରାସ୍ତାରେ ଏକ ନଦୀ ପଡ଼ିଲା। ସେ ନଦୀ ପାର ହୋଇକି ଯିବାର ଅଛି। କିନ୍ତୁ ସୁରେଶ କିଛି ବାଟ ଗଲା ପରେ ନଦୀରେ ପଶିକି ଦେଖିଲା, ପଛକୁ ଅନେଇ ଦେଖିଲା ବୁଢ଼ା ଲୋକଟି ଆସିପାରୁନାହାନ୍ତି। ସେ ପୁଣି ଫେରିଯାଇ ପଚାରିଲେ, ବୁଢ଼ା ମଉସା, ଆସ, କ'ଣ ହେଲା? ମଉସା କହିଲେ, ମୋତେ ଭୟ ଲାଗୁଛି। ଏ 2ଟି ଓଜନିଆ ବସ୍ତା, ଭାରି ବସ୍ତା ଧରି ମୁଁ କେମିତି ନଈ ଭିତରେ ପଶିକି ଯିବି? ଏହା ଶୁଣି ସୁରେଶ କହିଲେ, ଠିକ୍ ଅଛି, ମୋତେ ଗୋଟିଏ ବସ୍ତା ଦେଇଦିଅ, ମୁଁ 2ଟି ବସ୍ତା ଧରି ଯାଉଛି, ତୁମେ ମୋ ସାଙ୍ଗରେ ଆଉ ଗୋଟିଏ ବସ୍ତା ଧରି ଆସ। ଏହା ଶୁଣି ବୃଦ୍ଧ ଲୋକଟି କହିଲେ, ଠିକ୍ ଅଛି ପୁଅ, ମୁଁ ତୁମକୁ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେବି, ଚାଲ। ଏହା ଶୁଣି ସୁରେଶ ପୁଣି କହିଲେ, ନାଇଁ ନାଇଁ, ମୋର ସ୍ୱର୍ଣ୍ଣ ମୁଦ୍ରା ଦରକାର ନାହିଁ, ମୁଁ କେବଳ ସାହାଯ୍ୟ କରିବାକୁ ଚାହେଁ। ଯେତେବେଳେ ନଦୀ ପାର ହେଉଥାନ୍ତି ସୁରେଶ ଏବଂ ସେ ବୃଦ୍ଧ ଲୋକଟି, ସୁରେଶ ପୁଣି ପଚାରିଲା, କହିଲା, ଏ ବୁଢ଼ାରେ କ'ଣ ଅଛି? ଏ ବସ୍ତାରେ କ'ଣ ଅଛି? ବହୁତ ଓଜନ ହେଇଛି। ବୃଦ୍ଧ ଜଣକ କହିଲେ, ଏଇ ବସ୍ତାରେ ଚାନ୍ଦିର ମୁଦ୍ରା ସବୁ ଅଛି। ଏହା ଶୁଣି ସୁରେଶ ମନରେ ସାମାନ୍ୟ ଲୋଭ ଜନ୍ମ ହେଲା। ସେ ଭାବିଲା, ଏତେ ଚାନ୍ଦିର ମୁଦ୍ରା ଯଦି ମୋ ପାଖରେ ଥାଆନ୍ତା, ତାହେଲେ ମୋ ଜୀବନ ବଦଳି ଯାଆନ୍ତା। ପୁଣି ମନକୁ ବୁଝେଇଲା, ନା ନା, ଏହା ହେଉଛି ଭୁଲ ଚିନ୍ତା, ଏ ଲୋଭ କରିବାଟା ଠିକ୍ ନୁହେଁ। ନଦୀ ପାର ହୋଇ କିଛି ବାଟ ଗଲା ପରେ ଏକ ପର୍ବତ ପଡ଼ିଲା। ସେ ବୃଦ୍ଧ ମଉସାକୁ ସୁରେଶ ପଚାରିଲା, ମଉସା, ଏବେ ତମ ଘର କେଉଁଠି? ନା ପୁଅରେ, ଏଇ ପର୍ବତ ଆରପଟେ ମୋର ଘର। ଏଇ ପର୍ବତ ଶିଖରକୁ ଚଢ଼ିଗଲେ, ତା ତଳେ ଗଡ଼ିଗଲେ ଆମ ଘର ପଡ଼ିବ। ତ ଯେତେବେଳେ ସୁରେଶ ଦେଖିଲା ଏଇ ପର୍ବତର ଚଢ଼ିବାଟା ବହୁତ କଷ୍ଟ, ବହୁତ କଣ୍ଟା ମଧ୍ୟ ଅଛି, କଣ୍ଟା ଗଛ ଏବଂ ଠିକ୍ ଖାଲ ଢିପ ସବୁ ଅଛି, ଦେଖିଲା ମଉସା ଯାଇପାରିବେ ନାହିଁ। ତେଣୁ ସେ କହିଲା, ମଉସା, ସେ ବସ୍ତାଟି ମୋତେ ଦେଇଦିଅ, ମୁଁ 3ଟି ବସ୍ତାରେ ଧରି ଯାଉଛି, ତୁମେ ଆସ ମୋ ସାଙ୍ଗରେ। ସେ 3ୟ ବସ୍ତାଟି ଅନ୍ୟ 2ଟି ବସ୍ତା ଅପେକ୍ଷା ବହୁତ ଓଜନ ଥିଲା। ତ ସୁରେଶ କିଛି ବାଟ ଗଲା ପରେ ପଚାରିଲା, ମଉସା, ଏ ବସ୍ତାରେ କ'ଣ ଅଛି? ବୃଦ୍ଧ ଜଣକ କହିଲେ, ଏଇ ବସ୍ତାରେ ସ୍ୱର୍ଣ୍ଣ ମୁଦ୍ରା ସବୁ ଅଛି। ଏହା ଶୁଣି ସୁରେଶ ମନରେ ବହୁତ ଲୋଭ ଜାଗ୍ରତ ହେଲା। ସେ ଭାବିଲା, ଏତେ ସ୍ୱର୍ଣ୍ଣ ମୁଦ୍ରା, ଯଦି ମୁଁ ଏତେ ସ୍ୱର୍ଣ୍ଣ ମୁଦ୍ରା ପାଇଯିବି, ତ ମୋ ଜୀବନ ବଦଳିଯିବ, ସୁଖମୟ ହୋଇଯିବ। ସେ ପାହାଡ଼ ଶିଖରରେ ପହଞ୍ଚିକି ପଛକୁ ଚାହେଁ ତ ବୃଦ୍ଧ ମଉସା କିଛି ବାଟ ପଛରେ ରହିଯାଇଛନ୍ତି। ଏଇ ସୁଯୋଗର ଫାଇଦା ନେଇ ସୁରେଶ ଭାବିଲା, ମୁଁ ଏହାକୁ ନେଇ ମୋ ଘରକୁ ପଳାଇବି। ସେଇଆ ହିଁ କଲା, ଘରକୁ ନେଇ ପଳାଇଲା। ଘରେ ପହଞ୍ଚି ବସ୍ତା ଖୋଲି ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଗଲା। ଦେଖିଲା, ସେଥିରେ ସୁନା, ରୂପା, ତମ୍ବା କିଛି ନଥିଲା, କେବଳ ଲୋହାର ଗୁଣ୍ଡ, ଲୋହାର ଟୁକୁଡ଼ା ଗୁଡ଼ିକ ଥିଲା। ଏବଂ ଦେଖିଲା, ସେଇ ବସ୍ତା ଭିତରେ ଏକ ଚିଠି ମଧ୍ୟ ଅଛି। ଚିଠିରେ ଲେଖା ଥିଲା, ମୁଁ ଏଇ ରାଜ୍ୟର ରାଜା, ମୋର କୌଣସି ପୁଅ ନାହିଁ, ମୁଁ ରାଜ୍ୟ ପାଇଁ ଏକ ରାଜକୁମାର ଉତ୍ତରାଧିକାରୀ ଖୋଜୁଥିଲି।
ତୁମେ ଯେଉଁ ବୁଢ଼ା ଲୋକକୁ ସାହାଯ୍ୟ କରିଥିଲ ସେ ହେଉଛି ମୁଁ। ଏହା ତୁମର ପରୀକ୍ଷା ଥିଲା। ତୁମେ ଆରମ୍ଭରେ ସତ୍ୟବାଦୀ ଥିଲ, କିନ୍ତୁ ଶେଷରେ ଲୋଭରେ ପଡ଼ିଗଲ। ଯେ ଲୋଭକୁ ଜିତିପାରେ ସେହି ରାଜ୍ୟ ଶାସନ କରିବାକୁ ଯୋଗ୍ୟ। ଏହା ପଢ଼ି ସୁରେଶ ଖୁବ୍ ଦୁଃଖିତ ହେଲା। ସେ ବୁଝିଗଲା ଏକ ମୁହୂର୍ତ୍ତର ଲୋଭ ତା'ର ଜୀବନର ସବୁଠୁ ବଡ଼ ସୁଯୋଗ ଛଡ଼େଇ ନେଲା। ନୀତି ଶିକ୍ଷା ହେଉଛି ଲୋଭ ମଣିଷକୁ ଅନ୍ଧ କରିଦିଏ। ଏହା ଆମର ଜୀବନର ସୁନା ସମାନ ସୁଯୋଗକୁ ମଧ୍ୟ ନଷ୍ଟ କରିଦେଇପାରେ। ଧୈର୍ଯ୍ୟ, ସତ୍ୟ, ନିଷ୍ଠା ହିଁ ଜୀବନର ସବୁଠୁ ବଡ଼ ଧନ।